ଆଜିକି ଅନନ୍ତ ଓଝାଙ୍କ ଠାରୁ ଯେତେବେଳେ ସାମାଜିକ ନାଟକ ସୃଷ୍ଟି ହେଇଛି ଗୋଟିଏ ଷ୍ଟୋରୀରେ ନାଟକ ଚାଲିଛି। ଆପଣ ଦେଖିବେ ଗୋଟିଏ ନାଟକରେ ଗୋଟିଏ ରେପ୍ ସିନ୍ ଥବ, ଗୋଟିଏ ମର୍ଡର ସିନ୍ ଥବ, ଆଉ ଗୋଟିଏ ଲଭ୍ ଡ୍ୟାନ୍ସ ଗୋଟିଏ ଯୋଡ଼ିଏ ଥବ। ତାପରେ ନାଟକ ଚିରାଚରିତ ଢଙ୍ଗରେ ଚାଲିଛି। କିନ୍ତୁ ଏ ଯୋଉ ନାଟକ ନଅଙ୍କ ଦୁର୍ଭିକ୍ଷ, ନା ଏଥିରେ ଅଛି ମର୍ଡର, ନା ଅଛି ଏଥିରେ ରେପ୍, ନା ଅଛି ଏଥିରେ ଅଶ୍ଳୀଳତା, ନା ଅଛି ଏଥିରେ ବର୍ବରତା, ନା ଅଛି ଆ ଦେହରେ କୌଣସି ମୁହଁ ଲୁଚେଇଲା ଭଳି ଜିନିଷ। ପରିବାର ବସିକି ଦେଖିପାରିବେ। ତେଣୁ ଏ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ। ମୁଁ ଜଣେ ନାଟ୍ୟକାର ହିସାବରେ ମୁଁ ଯେତେବେଳେ ତଳେ ବସି ଦେଖୁଥାଏ ଏ ନାଟକ ମୋ ହୃଦୟ ସ୍ପର୍ଶେ ଆଖିରୁ ଲୁହ ଆସୁଥାଏ ଏବଂ ମନେ ପଡୁଥାଏ ସେ ବ୍ରିଟିଶ ଆନ୍ଦୋଳନ କଥା। ମୁଁ ପାଇକ ମାଟିର ପାଇକ ପୁଅ। ମତେ ୟାକୁ ଦେଖିଲା ପରେ ମୋ ରକ୍ତ ବି ଜାଗ୍ରତ ହେଉଥାଏ। ଲାଲ ମାଟି ଉପରେ ବସିକିରି ମୁଁ ଦେଖୁଥାଏ ଯେତେବେଳେ ନାଟକ। ସେ ନାଟକ ଭଳି ନାଟକ ନାହିଁ। ରେଭେନ୍ସା ସାହେବ ଯେମିତି ଏବେ ମୁଖ୍ୟମନ୍ତ୍ରୀ ଆମର, ସେମିତି ଓଡ଼ିଶାର କମିଶନର। ସେତେବେଳେ ବ୍ରିଟିଶର ଗୋଟେ ପାର୍ଟ ଥିଲା କମିଶନର। ସେ କମିଶନର ସାରା ଓଡ଼ିଶାକୁ ସେ ତାଙ୍କର ବ୍ରିଟିଶର ଶାସନ କରିବେ। ଯୋଉ କମିଶନର ଥିଲେ ସେତେବେଳେ ରାଜଧାନୀ ଆମର ଥିଲା କଟକ। କଟକରେ ରେଭେନ୍ସା ସାହେବ ରହୁଥିଲେ। ସେ ମଦ ମାଂସ ପୁରା ଅୟସୀ ଜୀବନ ବିତଉଥିଲେ। ତାଙ୍କ ପାଖରେ କିଛି ଚାଟୁକାରିତା, କିଛି ଆମର ମଣିଷ ଏବଂ ବ୍ରିଟିଶ ଲୋକ, କିଛି ପ୍ରହରୀ ଏଇମାନେ ରହିକିରି ସେ କରୁ। ସେତିକି ବେଳେ କର ଦେଇପାରିଲେନି। କର ଯେତେବେଳେ ନ ଦେଇପାରିଲେ ରେଭେନ୍ସା ଚିଠି ଲେଖିଲେ ଯେ ଇଏ ମିଛରେ କର ଦେବା ପାଇଁ ଗୋଟେ ବାହାନା କରୁଛନ୍ତି। ଏଠି ଟୋଟାଲ ଓଡ଼ିଆ ଲୋକ ପୁରା ବଢିଆ ସ୍ୱଚ୍ଛଳରେ ଅଛନ୍ତି, ବହୁତ ପଇସା ଏମାନଙ୍କ ପାଖରେ ଅଛି, କିନ୍ତୁ ଧାନ ପାଉଛନ୍ତି, ଚାଷ ଜମି ବଢିଆ ଚାଲିଛି। ଇଏ ମିଛରେ କହୁଛନ୍ତି କର ନ ଦେବା ପାଇଁ ଗୋଟେ ଅନାହର ବା ଅନାବୃଷ୍ଟିର ଆଖ୍ୟା ଦଉଛନ୍ତି। କିନ୍ତୁ ଠିକ ନଥିଲା, ଏଇଟା ପ୍ରକୃତ ସତ୍ୟ ଥିଲା। ନଅଙ୍କ ଦୁର୍ଭିକ୍ଷରେ ସେତେବେଳେ 30 ଲକ୍ଷ ଲୋକ ମରିଯାଇଥିଲେ ଏବଂ ସେତିକି ବେଳେ ଗଜପତି ମହାରାଜ ସହିପାରିଲେନି। 3,500 ଟଙ୍କା ଲାଞ୍ଚ ଦେଲେ, କହିଲେ ତମ ନାଁରେ ମୁଁ କଲେଜ କରିଦଉଛି, ତମେ କିଛି ବର୍ମାରୁ ଖୁଦ ମଗେଇକି ଲୋକଙ୍କୁ ଦିଅ। ଯୋଉଟା କି ଏ ନାଟକରେ ଦର୍ଶାଯାଇଛି। ଆଜି ଯୁବପିଢି ଦେଖିବା କଥା। କାରଣ ଆଜି ଶିକ୍ଷାମନ୍ତ୍ରୀ ଯୋଉ କହିଥିଲେ ସେ ନାଁଟା ହଟିବା ଦରକାର। ଏ ନାଟକ କହିଛି ସେ ନାଁ ହଟିବା ଦରକାର। ଏ ନାଟକ ସମସ୍ତେ ଦେଖନ୍ତୁ। ମୁଁ ଅନୁରୋଧ କରୁଛି ଏ ନାଟକ ସାରା ଓଡ଼ିଶାବାସୀ ଦେଖିବା ଦରକାର। ଏଭଳି କାଳଜୟୀ ନାଟକ କେହି କରୁନାହାନ୍ତି। ପ୍ରଥମ ସାହସ କରି ଇନ୍ଦ୍ରଭବନ ପାର୍ଟି କରିଛି। ତେଣୁ ଆଗାମୀ ଦିନରେ ଏଇଭଳି ନାଟକ ଇନ୍ଦ୍ରଭବନ ପାର୍ଟି କରୁ। ସ୍ୱତନ୍ତ୍ର ମନୋଜ ବାବୁଙ୍କର ଯୋଉ ଜୁଏଲ ଯିଏ ଦେଇଛି, ମୁଁ ବି ତାକୁ ଭୂୟସୀ ପ୍ରଶଂସା କରୁଛି। ତାଙ୍କର ଯୋଉ ଚିନ୍ତାଧାରା ସମ୍ପୂର୍ଣ୍ଣ ନିଆରା ଚିନ୍ତାଧାରା। କାରଣ ମୁଁ ଜଣେ ନାଟ୍ୟକାର, ମୁଁ ଜଣେ ନିର୍ଦ୍ଦେଶକ, ମୁଁ ଛୋଟିଆ ନୁହଁ, ମୁଁ ରାଜୁ ମିଶ୍ରଙ୍କ ଠାରୁ ତିଆରି ହେଇଛି। ମତେ ନାଟକ ବାବଦରେ କିଛି ଜ୍ଞାନ ଅଛି। ତେଣୁ ଏ ନାଟକ ଭଳି ନାଟକ ନାହିଁ। ସମସ୍ତେ ଦେଖନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଗୋଟିଏ ଥର ଦେଖନ୍ତୁ ନାଟକ ଆସି। ଏ ନାଟକ ଦେଖିଲା ପରେ ବୁଝିପାରିବେ ପ୍ରକୃତ ନାଟକର ପରିବର୍ତ୍ତନ ହେଇଛି ନା ନାହିଁ। ଯଦି ଏଇଭଳି ନାଟକ ହବ ନିଶ୍ଚିତ ଓଡ଼ିଶାରେ ନାଟକ ଚାଲିବ। ଯୋଉ ନାଟକ ବୁଡି ଯିବାକୁ ବସିଛି ନାଟକର ପୁଣି ପୁନର୍ବ୍ୟାସ ହବ, ପୁଣି ପୁନର୍ଜୀବନ ପାଇବ। ଏ ନାଟକ ଏଇଭଳି ନାଟକ କରାଯାଉ ଆଗାମୀ ଦିନରେ। ଧନ୍ୟବାଦ।